ବର୍ତ୍ତମାନର ବଡ଼ ଖବର, ଉତ୍ତର ଓଡ଼ିଶାରେ ଅନୁଭୂତ ହେବ ଅଧିକ ଶୀତ, କାହିଁକି ନା ଉପକୂଳ ଓଡ଼ିଶାରେ ପଡ଼ିବ ଘନ କୁହୁଡ଼ି। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ବେଶ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରାଜ୍ୟରେ ଜାରି ରହିବ ଶୀତର ପ୍ରକୋପ, କାହିଁକି ନା ଉତ୍ତର ଓଡ଼ିଶାରେ ଅନୁଭୂତ ହେବ ଅଧିକ ଶୀତ, ସେଭଳି ଉପକୂଳ ଓଡ଼ିଶାରେ ପଡ଼ିବ ଘନ କୁହୁଡ଼ି। ସେହିପରି ଆସନ୍ତା 6 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ହୋଇପାରେ ସାମାନ୍ୟ ପରିବର୍ତ୍ତନ, କାହିଁକି ନା 12 ତାରିଖରୁ 15 ତାରିଖ ମଧ୍ୟରେ ଭୁବନେଶ୍ୱରରେ ତାପମାତ୍ରା 15-17 ଡିଗ୍ରୀ ମଧ୍ୟରେ ରହିବ। ସେହିପରି କଟକରେ 14-17 ଡିଗ୍ରୀ ଓ ରାଉରକେଲାରେ 9-12 ଡିଗ୍ରୀ ମଧ୍ୟରେ ରହିବ। ସେହିପରି ଏହି ସମୟ ମଧ୍ୟରେ ଅଧିକାଂଶ ସ୍ଥାନରେ କୁହୁଡ଼ି ପଡ଼ିବ, କାହିଁକି ନା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ ଏହି ସୂଚନା ଦେଇଛନ୍ତି। ସେହିପରି ଶନିବାରଠାରୁ ଶୀତ ବଢ଼ିବ, କାହିଁକି ନା 13 ତାରିଖ ରାତିରେ ସାରା ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଆହୁରି 2-3 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତ କମିବ। ସେହିପରି ସେପଟେ ଆଞ୍ଚଳିକ ପାଣିପାଗ ବିଶେଷଜ୍ଞମାନେ କହିବା ଅନୁଯାୟୀ January 12 ଓ 13 ତାରିଖ ରାତିରେ ରାଜ୍ୟରେ ଶୀତ ଆହୁରି କମିବ, କାହିଁକି ନା ଶନିବାରଠାରୁ ଶୀତ ବଢ଼ିବ, ସେଭଳି 13 ତାରିଖ ରାତିରେ ସାରା ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2-3 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତ କମିବ। ସେହିପରି 13 ତାରିଖରୁ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ଉତ୍ତରା ପବନ ବୋହିବ, ତେଣୁ 14 ଓ 15 ତାରିଖରେ 3 ଡିଗ୍ରୀ କମିବାକୁ ଥିବା ବେଳେ 17-18 ତାରିଖରେ ପୁଣି 3 ଡିଗ୍ରୀ କମିବା ଯୋଗୁଁ ଶୀତ ଅଧିକ ଅନୁଭୂତ ହେବ। ସେହିପରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 14 ଓ 15 ତାରିଖରେ 2-3 ଡିଗ୍ରୀ କମିବ, 18 ତାରିଖ ସୁଦ୍ଧା ଅପରିବର୍ତ୍ତିତ ରହିବ। ସେହିପରି 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ଅଧିକ ପଡ଼ିବ, କାହିଁକି ନା ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ସଂଲଗ୍ନ ଜିଲ୍ଲାରେ 16ରୁ 18 ତାରିଖ ପର୍ଯ୍ୟନ୍ତ ପାଗ ଆଂଶିକ ମେଘୁଆ ରହିବା ସହିତ କୁହୁଡ଼ି ବଢ଼ିବ। ସେହିପରି ଅଳ୍ପ କେତେକ ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇପାରେ, ସେଭଳି ସର୍ବନିମ୍ନ ତାପମାତ୍ରା 2-3 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତ କମ୍ ରହିବ।